ଖୁଦ ବ୍ଲକ ଚାରିଗାଁ ପଞ୍ଚାୟତ ଚକ୍ରପାଢ଼ି ଗ୍ରାମର ଫଟୋଚିତ୍ର ଶିଳ୍ପୀ ନମିତା ବେହେରା ଆଗରପଡ଼ା ମହାବିଦ୍ୟାଳୟରେ ଯୁକ୍ତ ଦୁଇ କଳାରେ ପାଠ ଶେଷ ପରେ ଭଦ୍ରକ ଚାରୁ ଓ ଚାରୁକଳା ମହାବିଦ୍ୟାଳୟରେ ଭିଜୁଆଲ ଆର୍ଟର ପାଠ୍ୟକ୍ରମ ଶେଷ ହେବା ପରେ ଜଣେ ସଫଳ ଫଟୋଚିତ୍ର ଶିଳ୍ପୀ ହେବା ନିଶାରେ ଏବେ ମସ୍କୁଲ ନମିତା। ଏକ ଅଭାବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ନମିତାଙ୍କ ଇଚ୍ଛାକୁ ପୂରଣ କରିବାରେ ତାଙ୍କ ପିତା ରବିନାରାୟଣ କେବେ ବି କୁଣ୍ଠାବୋଧ କରନ୍ତିନି। ମୁଁ ଛୋଟବେଳୁ ଯେତେବେଳେ ଛୋଟଟା ହେଇଥିଲି ସେତେବେଳେ ଘରେ ସବୁ କ୍ରେୟନ୍ କ୍ରେୟନ୍ରେ ସବୁ କଲର୍ ସବୁ ଠାକୁରଙ୍କ ଚିତ୍ର ସବୁ ଦେଖିକି ସବୁବେଳେ ଚିତ୍ର କରୁଥିଲି। ତ ମୋର ଯେତେବେଳେ ପ୍ଲସ୍ ଟୁ ମାନେ ପଢ଼ା ସରିଯାଇଥିଲା ସେତେବେଳେ ମାଇଣ୍ଡରେ ରଖିଥିଲି ଯେ ମେଟ୍ରିକ୍ ପାଖରୁ ହିଁ ମାଇଣ୍ଡରେ ଥିଲା ଯେ ମୁଁ ଆର୍ଟ କଲେଜରେ ପଢ଼ିବି ବୋଲି। ତ ଯେତେବେଳେ ପ୍ଲସ୍ ଟୁ ସରିଲା ସେତେବେଳେ ମୁଁ ଆଡ଼ମିସନ୍ କରିଥିଲି ଆର୍ଟ କଲେଜରେ। ଆଗାମୀ ଦିନ ଆଶା ଅଛି ଯେ ମୁଁ ଗୋଟେ ସଫଳ ଚିତ୍ର ଶିଳ୍ପୀ ହେବି, ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବି। ଆଉ ଗୋଟେ ଇଚ୍ଛା ଅଛି କି ଯେ ମୁଁ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଦରବାରକୁ ଯାଇ ତାଙ୍କ ହାତରେ ପଟ୍ଟଚିତ୍ର ଦେବା ପାଇଁ। ଆଗକୁ ତ ପାଠ ପଢ଼ିବାର ବହୁତ ଇଚ୍ଛା ଅଛି ଯେ ଆଗକୁ ଆହୁରି ଆର୍ଟରେ ବହୁତ କିଛି ଶିଖିବାର ଅଛି। ତ ଆଗାମୀ ଭବିଷ୍ୟତ ପାଇଁ କିଛି ମାନେ ଆର୍ଟର ଆହୁରି ଆଗକୁ ଯେ ପି ଜି ହେଉ କି ପି ଏଚ୍ ଡି ହେଉ ସବୁ କରିବାର ମୋର ଇଚ୍ଛା ଅଛି। ତ ମୋର ତ ଏତେ ଆର୍ଥିକ ମାନେ ସମ୍ବଳ ଭଲ ନାହିଁ ନା, ତ ସେଥିପାଇଁ ମୁଁ ଆଗକୁ ଯାଇପାରୁନି। ସରକାରଙ୍କର କିଛି ସାହାଯ୍ୟ ଦରକାର ମୋତେ। ନିକଟରେ ରାଷ୍ଟ୍ରପତିଙ୍କ ବାରିପଦା ଗସ୍ତ ଅବସରରେ ମହାମହିମ ରାଷ୍ଟ୍ରପତିଙ୍କୁ ଫଟୋଚିତ୍ର ପ୍ରଦାନ କରିଛନ୍ତି ଚିତ୍ରଶିଳ୍ପୀ ନମିତା। ଏହା ତାଙ୍କୁ ଜୀବନ ଜୀବିକା ଯୁଦ୍ଧରେ ବଢ଼ିବାରେ ଅଧିକ ଉତ୍ସାହିତ କରିଛି। ଆଗକୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଭେଟି ଫଟୋଚିତ୍ର ପ୍ରଦାନ କରିବାର ସେ ଲକ୍ଷ୍ୟ ରଖିଛନ୍ତି। ଏଭଳି ସ୍ଥିତିରେ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ନମିତା ଏବଂ ତାଙ୍କର ପରିବାର ଲୋକଙ୍କ ସହ ପଡ଼ୋଶୀ ବି ନିବେଦନ କରିଛନ୍ତି। ଆମେ ବହୁତ ଖୁସି। ସେ ତ ଛୋଟବେଳୁ ତୃତୀୟ ଶ୍ରେଣୀ ଠାରୁ ସେ ଚିତ୍ର କାଟେ। ଛୋଟବେଳୁ ଛୋଟ ଛୋଟ ମୂର୍ତ୍ତି ତାର କାଟିବା ପାଇଁ ମାନେ ସରସ୍ୱତୀ ସବୁ ଠାକୁର ମୂର୍ତ୍ତି କାଟିବା ପାଇଁ ସେ ଖାତାରେ ଆର୍ଟ କରେ। ଧୀରେ ଧୀରେ କରୁ କରୁ ତା'ପରେ ମେଟ୍ରିକ୍ ପାସ୍ କଲା ପରେ ପ୍ଲସ୍ ଟୁ ପାସ୍ କଲା। ପ୍ଲସ୍ ଟୁ ପରେ ସେ ନିଜେ କହିଲା ଯେ ମୁଁ ଆର୍ଟରେ ପାଠ ପଢ଼ିବି। ଆର୍ଟ ପଢ଼ୁ ପଢ଼ୁ ତାର ଧୀରେ ଧୀରେ ନିଜେ ସମସ୍ତ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଏମ୍ପି, ଏମ୍ଏଲ୍ଏ ସମସ୍ତଙ୍କ ଫଟୋ ସେ ନିଜେ ନିଜେ ତାର କାଟିଲା। ସେ ଯେତେବେଳେ କାଟୁଥାଏ ବି ବସିକି ତାକୁ ଯଦି ଖାଇବା ପାଇଁ ଡାକିବୁ, ଖାଇ ମାମୁନୁ ତୁ ଖାଇନୁ ଆସୁନୁ ଖାଇବୁ, ଜମା ମୋତେ ଏଇନେ ମା ଡାକନା, ମୁଁ ମାନେ କାମଟା କରୁଛି, କାମଟା ସାରିଲେ ମୁଁ ଖାଇବି। ତା ବାପା ଯାହା କିଛି ଇନକମ୍ କରନ୍ତି ତାର ସେ ପାଠପଢ଼ା ପିଛା ତାର ଖର୍ଚ୍ଚ ହେଉଛି, ତେଣୁ ସାର୍ ନିଜ ଗୋଡ଼ରେ ସେ ନିଜେ କେମିତି ଠିଆ ହେବ, ଯଦି ସରକାର ତରଫରୁ ତାକୁ କିଛି ସୁବିଧା ମିଳନ୍ତା ସେ ନିଜେ ଆଗକୁ ଯାଇପାରନ୍ତା। ଚିତ୍ର ପ୍ରତି ପ୍ରବଳ ଆଗ୍ରହ, ଏବେ ସେ ଓଡ଼ିଶା ଏବଂ ଭାରତର ବିଭିନ୍ନ ମହାନ ବ୍ୟକ୍ତିଙ୍କର ଚିତ୍ର ସବୁ ଆଙ୍କିକି ସେମାନଙ୍କ କତିରୁ ପ୍ରଶଂସା ଲାଭ କରିଛି। ଆମ ଗାଁର ସେ ଏକ ବିରଳ ପ୍ରତିଭା, ଆମ ଗାଁ ପାଇଁ ସେ ଗର୍ବ, ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତା'ର ଉଚ୍ଚ ଶିକ୍ଷା ପାଇଁ ଯଦି କିଛି ପ୍ରୋତ୍ସାହନ ଦିଅନ୍ତେ ତାହେଲେ ସେ କ୍ଷେତ୍ରରେ ଆଗେଇ ଯାଆନ୍ତା। ଏତିକି ନିବେଦନ ଆମ ଗାଁ ତରଫରୁ, ଆମର ଗର୍ବ ଆଣିବା ସହିତ ଆମ ଓଡ଼ିଶା ପାଇଁ ବି ଗର୍ବ ଆଣିପାରନ୍ତା। ସରକାର ଏଥିପ୍ରତି ନିହାତି ଧ୍ୟାନ ଦେବା ଦରକାର। ନମିତାଙ୍କ ମନରେ ଉଚ୍ଚ ଶିକ୍ଷା ପାଇଁ ଅଛି ଅନେକ ସ୍ୱପ୍ନ, କିନ୍ତୁ ଉଚ୍ଚ ଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।